ବିରି ଓ ମୁଗ ଫସଲରେ ବର୍ତ୍ତମାନ ସମୟରେ ଯେଉଁ ପୋକ ଲାଗିବାର ଆଶଙ୍କା ରହିଛି। ପୋକ ଆକ୍ରମଣର ପ୍ରାରମ୍ଭିକ ଅବସ୍ଥାରେ ଏହାର ପରିଚାଳନା ପାଇଁ ଜୈବିକ ପଦ୍ଧତି ଆପଣାନ୍ତୁ। ଏଥିପାଇଁ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ppm ଆଜାଡିରାକ୍ଟିନକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ତେବେ ଜୈବିକ ପଦ୍ଧତିରେ ଯେଉଁ ପୋକ ଦମନ ସମ୍ଭବ ନହେଲେ ରାସାୟନିକ ପଦ୍ଧତିରେ ଏହାର ପରିଚାଳନା କରନ୍ତୁ। ଏଥିପାଇଁ ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ କୀଟନାଶକ 200 ଲିଟର ପାଣିରେ ମିଶାଇ ଫସଲରେ ସିଞ୍ଚନ କରନ୍ତୁ। ବଜାରରେ ଥାୟାମେଥୋକ୍ସାମ କୀଟନାଶକ ଆକ୍ଟାରା କିମ୍ବା ଆରେଭା ନାମରେ ଏବଂ ଏସିଟାମିପ୍ରିଡ୍ କୀଟନାଶକ ଧନପ୍ରୀତ ବା ମାନିକ ନାମରେ ମିଳୁଛି। ହରଡ଼ ଫସଲରେ ପତ୍ରମୋଡ଼ା ବା ପତ୍ରଛନ୍ଦା ପୋକ ପରିଚାଳନା। ହରଡ଼ ଫସଲରେ ପତ୍ରମୋଡ଼ା ବା ପତ୍ରଛନ୍ଦା ପୋକ ଭୀଷଣ କ୍ଷତି ଘଟାଇଥାଏ। ପୋକର ଶୁକ ଗଛ ଅଗଭାଗର 2-3ଟି କଅଁଳିଆ ପତ୍ରକୁ ଛନ୍ଦି ତା ଭିତରେ ରହିଥାଏ ଏବଂ ସବୁଜ ପତ୍ରକୁ ଖାଇଥାଏ। ଏହାର ପରିଚାଳନା ପାଇଁ ଏକର ପ୍ରତି 400 ମିଲିଲିଟର କ୍ଲୋରୋପାଇରିଫାସ୍ ଓ ସାଇପରମେଥ୍ରିନର ମିଳିତ କୀଟନାଶକ କିମ୍ବା 400 ମିଲିଲିଟର ପ୍ରୋପେନୋଫୋସ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନର ମିଳିତ କୀଟନାଶକ ପ୍ରିମେନ୍ ସୁପର ବା ସୁପର 505 ନାମରେ ଏବଂ ପ୍ରୋପେନୋଫସ୍ କୀଟନାଶକ ପ୍ରହାର କିମ୍ବା ପ୍ରୋଫିଗାନ୍ ନାମରେ ମିଳୁଛି।